ବଡ ବୋଉ ଟିକେ ଧାନ ଉଷୁନା ଚୁଲିରେ ପୋଡ ପିଠା ବନେଇ ଦଉନ। ହଉ ବନେଇ ଦଉଛି। ହଁ ଆସ ତାହେଲେ। যেতে ଦେଖିଲେ ଆଖି ମାନୁନି କହୁଛି ଦେଖିବ ତତେ ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାହିଁ ଏତେ ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ କେବେ ଦବୁରେ ପ୍ରେମ ମଞ୍ଜୁରୀ ମୁଁ ଅପେକ୍ଷା କରିଛି ସତେ ସବୁ ବାଟ ମୋର ଶିକୁଳି ପଡ଼ିଛି ତୋ ଘର ବାଟଟା ବୋଧେ ଖୋଲା ଅଛି କେବେ ଆସିବୁ ନେ ଧାନ ଉଷୁନା ଚୁଲିରେ ପୋଡ଼ ପିଠା ଖାଇବାକୁ ମନେ କରିଥିଲୁ। ନେ କେମିତି ହେଇଛି ଦେଖି। ଏଇଟା ହଁ ଖାଇକି କହିବୁ।